ସକାଳୁ ସକାଳୁ ରୁଟି କୁ ଚାହା। ଆହା ରୁଟି ଚାହାରେ ହେଇଥିଲା ମୁହଁଟା ଧୁଆ। କଣ ମାନେ ରୁଟି ଚାହାରେ ହେଇଥିଲା ପେଟ ପୂଜା। ଖାଉରି ପାଗଳି ଯାହା ତାହା କହି ପକାଉଛି। ସେତିକିରେ କଣ ମୋର ପେଟ ପୁରିବ? ନା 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 ବାଢି ଆଣିଥିଲି ପଖାଳ ସହ ତିନିଟା ଭଜା। ଧୁମାଧୁମ ପେଟେ ଖାଇଥିଲି, ଆସି ଯାଇଥିଲା ମଜା। ମୋ ଖାଇବାରେ ଯେମିତି ଆଗୁଆ, ଚାଲାକିରେ ବି ସେମିତି ଆଗୁଆ। ଓହୋ କି ଆନନ୍ଦ। ଫୁକାରି ଫୁକାରି ଗୋଟେ ନିଦ ମାରିଦେଲି। ଉକୁଣି ନଥାଏ ଉକୁଣି ଖୁଜାଇ କଲି। ହି ଶାଶୁ ମାଙ୍କୁ ବନେଇଦେଲି ଭକୁଆ। ରହ ଖାଉରି ତ ଶାଶୁ ମାଙ୍କୁ କହୁଛି। ଏକାଥରେ ତ ଫୁଲୁକା କାଲିକୁ କରିଦେବି ପୁରା ଟାପୁଆ। ଆଲୋ ହେଇଲୋ ଇଏ ଆମ ବାପା କଣ କରୁଛନ୍ତି? ମୋ ମେକଅପ କିଟ୍ ଧରି କେତେ କଣ ଭାବି ପକାଉଥିଲି। ଓହୋ କାଟୁଛନ୍ତି ମୋ ଦାଢି। ତାପରେ ଆସି ପ୍ରକଟ ହେଇଥିଲେ ଆମ ପୁତ୍ରମଣି ଧନମଣି ନୀଳମଣି। ଆସିଲା ପରେ ସମସ୍ତଙ୍କୁ ଏମିତି ହଇରାଣ କଲେ। ସମସ୍ତେ ତ ହାଲିଆ ହେଇ ଯିଏ ଯା ବାଟରେ ପଡିଛୁ। ସମସ୍ତଙ୍କୁ ପିଆଇ ଦେଇଥିଲେ ବାଲ୍ଟି ପାଣି। ତାପରେ ତ ପାଉଡର ଡବାକୁ ଧରି ସବୁଆଡେ ଏମିତି ଛିଞ୍ଚି ପକେଇଲେ ସକାଳୁ ଯେମିତି ପକାଯାଏ ଗୋବର ପାଣି। ଆଉ କିଛି ନଥିଲା, ଡବାଟା ପୁରା ଶେଷ। ମନା କଲେ ଜମା ମାନୁନି। କାହାକୁ ଆଉ ଦେବି ଦୋଷ? କାହାକୁ ଆଉ ଦବୁ? ତ ବରକୁ ଦଉନୁ। ଆରେ ବା ଠିକ କଥା ତ। ହର ମହାଦେବ।